જોહર જે માસમ લઈ જે કોસન મ્યુઝિક કુમાર પતિ પશ્ચિમ ઓડિશા જેવા મંચ આપણ મને સમસ્ત બધે અવગત હી સર્વે નો આ સમસ્ત પ્રાય જાણી સારી જન આ વર્તમાન આપણ દેખતો ગલે ફેસબુક રે વોટ્સએપ રે આપણક સોશિયલ મીડિયા રે નો કે મીડિયા રે વિનો પ્રિન્ટ મીડિયા રે વિનો કિંબા આપણક ઇલેક્ટ્રોનિક્સ મીડિયા રે વિનો સૌવડે ગુટે ચર્ચા ગંધમાર્દન જેન ગંધમાર્દન રો ચર્ચા ખાલી વર્તમાન કલી યુગ રે નુએ સે રામાયણ રે બી હી સારી છે આમ જેનડા કે મહાન ગ્રંથ હે તાર સંગે સંગે સત્યયુગ નો નહી કરી કલયુગ તો વિભિન્ન કાવ્ય કવિતા રે વિભિન્ન લેખા રે ગંધમાર્દન રો સૌવલે આમે પઢી આસીચુ લેખી આસીચુ દેખી આસીચુ ગંધમાર્દન ખાલી ગુટે પહાડ નો સી પર્વત નો સે જેન ગંધમાર્દન નો વિશલ્ય કરણી પ્રભુ શ્રીરામ ଯେତେବେଳେ ରାବଣ ସେ ଯୁଦ୍ଧ କରିଥିଲେ ଆଉ ଲକ୍ଷ୍ମଣ ଅଚେତିକିରୁ ପଡ଼ିଥିଲେ ସେ ଲକ୍ଷ୍ମଣଙ୍କର ଜୀବନ ବଞ୍ଚାବାର ଲାଗି ହନୁମାନ ନିଜେ ଯାଇକରି ବିଶଲ୍ୟକରଣୀ ସେହି ଗନ୍ଧମାର୍ଦ୍ଦନ ଆଣିଥିଲେ ମୋର କହିବାର ମାନେ ହେଲା ଯେ ଗନ୍ଧମାର୍ଦ୍ଦନ ଖାଲି ଗୋଟେ ନାଁ ନୁହେଁ ସେ ଗୋଟେ ପାହାଡ ନୁହେଁ ସେ ଆମର ସ୍ୱାଭିମାନ ଯେନ୍ଟାକି ଆମର ଅଞ୍ଚଳରେ ଅଛି କୋଶଳାଞ୍ଚଳରେ ଅଛି ଦେଖୁନ ଏଇଟା ସରକାରକେ କହିବାର କଥା କେନ୍ଟା ବିରୋଧୀକେ କହିବାର କଥା ସେଟା ଅଲଗା କଥା ଆମେ ସେ ଭିତରକେ ନାଇଁ ଯାଉ କିନ୍ତୁ ଯେହେତୁ ଆମେ ଏଇ ଅଞ୍ଚଳର ବାସିନ୍ଦା ହଉ ଆଉ କୋଶଳାଞ୍ଚଳର ଜଣେ ଜଣେ ସଂଗ୍ରାମୀ ହଉ ସେଥିଲାଗି ମୁଇଁ ମେସେଜ ମାଧ୍ୟମରେ କହିବାର ଅପେକ୍ଷା ଗୋଟେ ଭିଡିଓ ମାଧ୍ୟମରେ କହିବାରଟା ବେଟର ବୋଲି ଭାବିକରି ଏଇ ଭିଡିଓକେ ବନଉଛେ ଯଦି ଏଇ ଭିଡିଓକେ ଠିକ୍ ଲାଗବା ଆପଣମାନେ ବି ଆପଣମାନଙ୍କର ମତାମତ ଦେବେ ଦେଖୁନ କିଛି ଦିନ ତଳେ ବର୍ତ୍ତମାନ ଆମେ ଯଦି ଆମର ମୋବାଇଲରେ କିମ୍ବା କେନ୍ସି ଇଣ୍ଟରନେଟ୍ରେ ଯଦି ଭୁଲେଖକେ ଯିମା ଯେନ୍ଟାକି ଆମେ ଜମିବାଡ଼ି କଥା ଜାଣିଛୁ ଆଉ ଭୁଲେଖରେ ମାରମା ଜାଣିପାରମା ଯେ ବଲାଙ୍ଗୀର ଜିଲ୍ଲାର ଖପରାକୁଲ ତହସିଲ ଅଣ୍ଡର ଯେନ୍ଟା ଆସୁଛେ ଭରୁଆ ମୁଣ୍ଡା ର ମୌଜା ଯେନ୍ଟା ଆସୁଛେ ସେ ପାଖେ ଯେନ୍ ଗନ୍ଧମାର୍ଦ୍ଦନ ପାହାଡ ଯେନ୍ଟା ଲାଗିଛେ ଭରୁଆ ମୁଣ୍ଡା ମୌଜାକେ ସେନୁ 8 ଏକର ଜମିନୁ ଉର୍ଦ୍ଧ 8 ଏକର ବୋଧେ 39 ଡିସମିଲ ଜମି ଆମର ଆଦାନୀ ର ନାଁରେ ରେଜିଷ୍ଟର ହେଇସାରିଛେ ଯେନ୍ଟାକି ଓଡ଼ିଶା ସରକାର ଆଦାନୀକେ ଦେଇଦେଇଛେ ନିଶ୍ଚିତ ଭାବେ ଯେ ଆଦାନୀ ଘିନିଛେ 8 ଏକର ଜମି ବୋଲେ ଯେନ୍ଟା ସମସ୍ତେ ଲୋକ କହୁଛନ୍ ତ ମୁହି ମିଶର ବିକବାର ଲାଗି କି ସେ ଜାଗାରେ ଠେଲା ଲଗା ବୋଲି ତ ନାଇଁ ଘିନି ନିଶ୍ଚିତ ଭାବେ ଆମେ ଜାଣିଛୁ ଭବିଷ୍ୟତ ଉଦ୍ଦେଶ୍ୟ କାଣ ଯେ ଯଦି ଏ ଅଞ୍ଚଳରେ ଶିଳ୍ପାଞ୍ଚଳ କରି କରି ଲୋକଙ୍କୁ ଲୋକାଲ ଏମ୍ପ୍ଲୟମେଣ୍ଟ ଦେବାଟା କି ଇ ଜାଗାରେ ଆଉ କିଛି ମାନେ କଳକାରଖାନା ଗଢ଼ବାରଟା କି ଅଦାନୀର ତାର ଆଉ କିଛି ନୂଆ ପ୍ରୋଜେକ୍ଟ କରବାରଟା ସେଟା ତ ସ୍ପଷ୍ଟ ଭାବେ ଜଣା ନୁହେଁ ପଡ଼େ ବହୁତ ଜଣ ସରକାରଙ୍କୁ ବି କ୍ୱେଶ୍ଚନ କରିଛନ୍ ପ୍ରଶାସନକୁ ବି କ୍ୱେଶ୍ଚନ କରିଛନ୍ ଆଉ ଆଜିର ସକାଳର ପ୍ରିଣ୍ଟ ମିଡିଆରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେବ ବି କହିଛନ୍ କି ମାନେ ଇ ଜିନିଷକେ ନେଇକରି ରାଜନୀତି କରାନାଯାଉ କାଁ କରି ବେଲେ ଅଦାନୀକି ଯେନ୍ ଜମି ଦିଆଯାଇଛି ସେଟା ଯେନ୍ ତାର ଅନ୍ୟାନ୍ୟ କମ୍ପାନୀ ମାନେ ଅଛେ ତାର ସେଟଲ କରବାର ଲାଗି ଇ ଜାଗାରେ ସେ ବୃକ୍ଷରୋପଣ କରବା ପ୍ଲାଣ୍ଟେସନ କରବା ବୋଲିକରି ବି ସେ ଗୋଟେ ବିବୃତି ଦେଇଛନ୍ ତାର ସଙ୍ଗେ ସଙ୍ଗେ ଗନ୍ଧମାର୍ଦ୍ଦନ ଆନ୍ଦୋଳନରୁ ଜଣେ ସଂଗ୍ରାମୀ ଭାବେ ନେତା ହେଇଥିବାର ମାନ୍ୟବର ସାଂସଦ ଆମର ବରଗଡ଼ ସାଂସଦ ମାନ୍ୟବର ପ୍ରଦୀପ ପୁରୋହିତ ଆଜ୍ଞା ବି କହିଥିଲେ ଯେ ଗନ୍ଧମାର୍ଦ୍ଦନ ଯଦି କି ଇଚେ ବି ଛିବା ନିଶ୍ଚିତ ଭାବେ ମୁଁ ଆନ୍ଦୋଳନରେ ପହିଲା ବାହାରିବି ମୁଇଁ ଛିନା ଦିଏ କାହାକି ସେ ବି ତାଙ୍କୁ ଷ୍ଟେଟମେଣ୍ଟ ଦେଇସାରିଛନ୍ ସବୁ ଉକ୍ତି ଠିକ ସବୁ ଜିନିଷ ଠିକ ଆମେ କାହାକେ ବିରୋଧ ନାଇଁ କରବାର ନା ସରକାରକେ ନା ବିରୋଧୀ ଦଳକେ କିନ୍ତୁ ଗୋଟେ ଇ ଅଞ୍ଚଳର ପୁଅ ହିସାବରେ ମୁଁ କହିବା ଲାଗି ଚାହିଁମି ଯଦି ଇ ଅଞ୍ଚଳର ଖଣି ଖାଦାନକେ ସବୁଥର ତାହେଲେ ହରିଲୁଟ କରାଯିବା ଆଉ ଲୋକାଲ ଏମ୍ପ୍ଲୟମେଣ୍ଟର ନାଁରେ ଯଦି ଇ ଜାଗାର ଖଣି ଖାଦାନକେ ବିକ୍ରି କରାଯିବା ଇତାର ବିଡମ୍ବନାର ବିଷୟ କିଛି ନାଇଁ ଇ ଭିଡିଓ ମୁଇଁ ଆଗାଜ କରବା ଲାଗି ଚାହୁଁଛେ ପ୍ରଶାସନକେ ଆଉ ସରକାରକେ ଯେ ଆପଣମାନେ ଜମି ଦେଇ ତ ସାରିଦେଲେନ ଆଉ ତ ରଖି ଅଦାନୀକେ ଅଲରେଡି ଦେଇ ସାରିଲେନ ଜମି
ଯଦି ସେ ଏଇ ଜାଗାରେ ପ୍ଲାଣ୍ଟେସନ କରୁଛି, ଯଦି ହେତକି ଭଲ ଲୋକ ସେ ହେ, ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ହେ ଯେ ଯଦି ଏଇ ଜାଗାରେ ପ୍ଲାଣ୍ଟେସନ କେ କରିକି ଆଉ ଯଦି ଆମର ପାହାଡ କେ ଆମର ଗନ୍ଧମାତମ ଜଙ୍ଗଲ କେ ବଢ଼ାବା ଲାଗି ଚାହୁଁଛି, ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ ହେ। କିନ୍ତୁ ଯଦି ଖଣି ଖାଦାନ ଉପରେ ଆମର ଆଜ ଆସୁଛି, ନିଶ୍ଚିତ ଭାବେ ଖାଲି ପଶ୍ଚିମ ଓଡ଼ିଶା ଯୁବମଞ୍ଚ ନୁହେଁ, ସେ ପ୍ରତ୍ୟେକ ସଂଗ୍ରାମୀ ପ୍ରତ୍ୟେକ ଲୋକ ଜାତି ଧର୍ମ ବର୍ଣ୍ଣ ରାଜନୈତିକ ରୁ ବହୁତ ଉର୍ଦ୍ଧ୍ୱରେ ରହିକରି ସମସ୍ତେ ବାହାରବାର କଥା, ସମସ୍ତେ ବିରୋଧ କରବାର କଥା। କାଁ କରି ବୋଲେ ଏଇଟା ଆମର ଖାଲି ପାହାଡ଼ ନୁହେଁ, ଏଇଟା ଆମର ଗର୍ବ ହେ, ଏଇଟା ଆମର ସ୍ୱାଭିମାନ ହେ, ଏଇଟା ଆମର ଅଞ୍ଚଳର ଗର୍ବ ଗୌରବ, ଆମର ଅଞ୍ଚଳର କଳା ସଂସ୍କୃତି ପରମ୍ପରା ଯେନ୍ଟାକି ରହି ଆସିଛି, ଯେ ସେହି ଗନ୍ଧମାର୍ଦ୍ଦନ କି ଯେ ଆମେ ପଢ଼ି ସାରିଛୁ ସତ୍ୟଯୁଗରୁ ନେଇକରି ଆଜି ଯେନ୍ ରାମ ର କଥା ଆମେ କହୁଛୁ, ଯେନ୍ ଶ୍ରୀରାମର ନାରା ଆମେ ଦଉଛୁ, ସେ ଶ୍ରୀରାମଙ୍କର ବି ଗନ୍ଧମାର୍ଦ୍ଦନ ସେ ଅତୁଟ ସମ୍ବନ୍ଧ ରହିସାରିଛି। ତ ଗୋଟେ କଥା ସମସ୍ତଙ୍କୁ ଅପିଲ କରମି ଯେ ଯଦି ଆମର ଗନ୍ଧମାର୍ଦ୍ଦନ ଉପରେ କିଛି ବି ଆଞ୍ଚ ଆସୁଛେ, ସମସ୍ତେ ବାହାରମା, ନିଶ୍ଚିତ ଭାବରେ ବିରୋଧ କରମା, ଖୋଲାଖୋଲି ଭାବେ ବିରୋଧ କରମା, ଏତି କେନ୍ସି ପ୍ରକାର ଛାପ ନେନୁ। ଆର୍ ଯଦି ଯେନ୍ଟା ଆମର ମାନେ ମିନିଷ୍ଟର ମାନେ କିମ୍ବା ମାନେ ମେମ୍ବର୍ସ ପାର୍ଲିଆମେଣ୍ଟର ମେମ୍ବର୍ସ ମାନେ ଦେଇସାରିଛନ୍, ଯଦି ଠିକ୍ ହେ ଠିକ୍ ହିସାବରେ ଯାଉଛି ଜିନିଷ, ତ କିଛି କହିବାର ନେନୁ। ଏ କଥା ଏଥିଲାଗି ଆମେ କହୁଛୁ ଯେ ବହୁତ ଜଣ କହିଲେ ଯେ ଆଜି ସରକାର ନୂଆ ଆସିଛି, ସରକାର କେ କେନ୍ତା ନାଇଁ କିଏ ନାଇଁ କହିବାର, ନିଶ୍ଚିତ ଯଦି କେନ୍ସି ବି ଜିନିଷ ଭୁଲ ହେଲା ବୋଲେ ସରକାର କେ ବିରୋଧ କରବାର କାମ ହଉଛି ସଂଗ୍ରାମୀ ମାନଙ୍କର। କୌଶଳ ସଂଗ୍ରାମୀ କେନ୍ସି ବି ଦଳର ନୁହେଁସି, ଆଉ କୌଶଳ ସଂଗ୍ରାମୀ କେନ୍ସି ବିରୋଧୀର ବି ନୁହେଁସି। ଯଦି ଭଲ କାମ ହେଲା ନିଶ୍ଚିତ ଭାବେ ସ୍ୱାଗତ କରମା, ଯଦି ଖରାପ କାମ ହେଲା ରୋକ ଠୋକ ମନା କରମା, ବିରୋଧ ହେବା, ଆନ୍ଦୋଳନ ହେବା, ଲଡ଼େଇ ହେବା, ଅଲବତ ହେବା, ବାଜ୍ୟତ ହେବା। ଯେ କୌଶଳ ଯେ ମାସନ୍ଦୀ।